नमस्कार मु भरत बर्तमान गोटे सुंदर प्रांक कल करिया गोटे झील को मो भाई उठे नहीं आई तेणुक घर को नहीं पानु बापा बो को तो कही पारूनु के तेणु दीदी की फोन कर दीदी कौन सल्यूशन देव से अनुसार आम धीरे धीरे आगेबानी पूरा तेज रे आगे पड़ेबू चलतु देखा जो कौन होची आगु को ओके कोटा दियास ना हेलो हाँ से गोटा नंबर कह तू कौट अच्छु कहलु आउ कि पाखे आ गोटे कथा थिला कौन कह हेलो जो तो खराब भाव सब यदि हेलो हाँ सेमती गोटे कम हो जो हेलो बड़ा झील नहीं आस सतरे मु अच्छे ना मु कटक एमती शूटिंग चल हाँ एमती देखा जाइला कथा होती नहीं आसी काल जाइली शूटिंग आमती नहीं आइली यही केदिन होगला तो मुझे सतरे मुझे भी अच्छी कटक जाइनी घर भी हाँ कोर्ट मैरेज करा कहूँ मत नहीं चल तुम घर को घरे भी फोन कर घरे पार्टी करते नहीं माने कथा से कहया था कि से फिल्म लाइन सीरियल लाइन झील खराब है ये से तो हाँ हाँ तू कौन कहून कौन कर जानी पारुन लो मु तारे नंबर फोन करथिली शुभु ना हेते फोन मोबाइल कली सेमती किसी ना तो भल तो लगिला कथा तो होतलु एमती सी कह था कि माने से कहते नाच बाली ये सी घर माने गोटा जानी पार्थुब घर कौन कहते ये फिल्म लाइन सीरियल लाइन हाँ हाँ तू कौन कहून नना पचार नना गोटे नाई करते ना भाउज भाउज कहले दीदी कहे दीदी हाँ दे हाँ दे हेलो कौन कर गोटे कथा थिला तुम भाई टे राजी कर मु गोटे झील उठे आनी इे जगतपुर मुझे अच्छी कटक घरे भी एक तो फोन कर कहली कि घरे पार्टी कर जो नहीं छाड़े
ସିଏ ବି ଯାଉନି କାନ୍ଦୁଛି। ତାଙ୍କର ବି ସେଇ ଖୋର୍ଦ୍ଧା। ଆଜିକାଲି ହେଇଗଲା ଆଉ କ'ଣ ନମ୍ବର ଫମ୍ବର ତ ସେ ଗୋଟେ ଦିନ ତ ଆମେ କଥାବାର୍ତ୍ତା ହେଇକି ନମ୍ବର ନେଇ ଆସିଥିଲୁ ଆଉ କଥା ହେଇଗଲୁ ଆଉ। ଟାଇଟେଲ ତାଙ୍କର ସ୍ୱାଇଁ ଘର। ଅଛୁ ଏଇଠି ସୁଟିଂ ସେଟରେ ଅଛୁ, ଯାଇନୁ। ଗୋଟେ ସାଙ୍ଗ ପିଲା ପାଖରେ ଅଛୁ ତା ରୁମ୍ରେ। ଘରେ ବି ଫୋନ୍ କରି କହିଲି, ଘରେ ତ ରାଜି ହେଉନାହାନ୍ତି, ପାଟି କରୁଛନ୍ତି, ଶୋଧି ବି ସାଇଲେଣି। ଆଉ ଜାଣିପାରୁନି କ'ଣ କରିବି। ତମେ ଟିକେ କହିକି ଟିକେ ଭାଇଙ୍କୁ କୁହ। ଘରେ ତ ହଁ ତମେ ଭାଇକୁ କୁହନି, ଭାଇଙ୍କୁ କହିଦିଅ, ନହେଲେ ସିଏ ଆହୁରି ବଡ଼ କେସ୍ ହେବ। ତମେ ଟିକେ ଦେଖ କୋଉଠି କ'ଣ ବୁଝାବୁଝି କର। କ'ଣ କରିବି ମୁଁ ଜାଣିପାରୁନି। ସିଏ ତ ହେଇଗଲା ଗୋଟେ ଏମିତି ଆଣିକି କଥା ହେଉଥିଲୁ ସାଙ୍ଗସାଥି ଭଳି। ଆଉ କାଲି ତ ମୁଁ ଯାଇଥିଲି, ସିଆଡ଼େ ସୁଟିଂ ଥିଲା, କାଲି ରାତିରେ ରହିଯାଇଥିଲି ସିଆଡ଼େ। ଆଉ ଆଜି ସକାଳୁ ସକାଳୁ ସେ କହୁଛି ଏମିତି କଥା, ଆଉ ଯାଉନି ତାଙ୍କ ଘରକୁ, କାନ୍ଦୁଛି। ଆଉ ଘରେ ବି ଏ କଥା ଫୋନ୍ କରି କହିଲି, ଘରେ ପୁରା ସାଙ୍ଘାତିକ ଶୋଧି ସାରିଲେଣି ଭାଇ ହେରି। ହଁ ହଁ, ଖୋର୍ଦ୍ଧା ଜଟଣୀ। ହାଁ ଶୁଭିଲାନି। ହଁ ସିଏ ବି ଏମିତି ସୁଟିଂରେ ଆସୁଥିଲା, ମୁଁ ବି ଆସିଥିଲି ଆଉ। ନାଇଁ ନାଇଁ ତମେ ଭାଇଙ୍କୁ କୁହନି, ତମେ ଦେଇର ତମର ଟିକେ କଥା ହେଇକି କ'ଣ କୁହ। ଆଉ କ'ଣ କରିବି ଯେ, ମୁଁ କିଛି ଜାଣିପାରୁନି। ତମେ ଘରେ କାହାକୁ କହିବନି, ନହେଲେ ସବୁଠୁ ଖରାପ ହବ ଟିକେ। ହେଇଗଲା ଗୋଟେ ଭୁଲ, ମୁଁ କ'ଣ ଜାଣି ଜାଣି କରିଛି, ଏମିତି ହେଇଗଲା ଆଉ। କ'ଣ କହିବି ସେ କଥା, ତ ଅଜାଣତରେ ହେଇଗଲା କିଛି। କ'ଣ ଆଗ ପଛ ମୋତେ କିଛି ଜଣା ପଡ଼ିଲା, ମୁଁ କ'ଣ କରିବି ଟିକେ କ'ଣ କୁହ। କୋର୍ଟ ମ୍ୟାରେଜ କରିବୁ ଆଉ କିଛି ପଇସା ଦେଇକି ଦେଲ। ହ୍ୟାଲୋ। ହ୍ୟାଲୋ, କ'ଣ କହ ଟିକେ। ମାନେ ସତରେ ମାନେ ଘରେ ଯେମିତି ଗାଳିଗୁଲଜ କରୁଛନ୍ତି, ଆଉ କାହାକୁ କିଛି କହିପାରିଲେନି। ସେଥିପାଇଁ ତୋ ପାଖକୁ ଫୋନ୍ କରିଛି। ତୁ ମାମୁଁ ଘରକୁ କ'ଣ ସେଇଟା ତ ଅଛି, ଆଗେ ଏଇଟା ତ ଦେଖିବାକୁ ପଡ଼ିବ ନା, କ'ଣ କରିବି ମୁଁ ସେଇଟା ଜାଣିପାରୁନି, କୁଆଡ଼େ ନେବି ବୋଲି। ଆଉ ସାଙ୍ଗ ପାଖରେ କେତେ ଦିନ ରଖିବି ଯେ, ସେଇଟା କାଲିଠାରୁ ଆମେ ଅଛୁ ଏଇଠି। କାଲି ଏ ସାଙ୍ଗଟା ରୁମ୍ରେ ଅଛୁ ଆସି। ହଁ କ'ଣ ହେଲା? କିଏ? ଭାଉଜ ବି ସେମିତି ମନା କରୁଛନ୍ତି, ଆଉ କହୁଛନ୍ତି ନାଇଁ ଭାଇ ଜାଣିଲେ ପାଟି କରିବେ, କ'ଣ ସେ ଏମିତି କହୁଛନ୍ତି ଆଉ। ଆଉ ଘରେ ଯାହା ରାଜି ହେଇଥାନ୍ତେ, ସିଏ କହୁଛନ୍ତି କି ନାଇଁ ସିଏ ଭଲ ଝିଅ ନଥିବେ, ସିଏ ଫିଲ୍ମ ଲାଇନ୍ ସିରିଏଲ୍ ଲାଇନ୍।
ତୁ ଟିକେ ନହେଲେ କହିଟେ ମୁଁ ତୁ ଟିକେ ବୁଝା ତ ନହେଲେ ଟିକେ ହଁ କହ ନୀଲୁ ନମ୍ବର ଆଉ ମୁଁ ତ ଦେବି ନମ୍ବର ଗୋଟା ତୁ ସେଥିରେ କଲ୍ କର ନୀଲୁ ନମ୍ବର ହଁ ଦେଖେ ମୁଁ ଦଉଛି ହଁ ହଉ ଦେଖ ଭାଇ ତ ଘରେ ନାହିଁ କୁଆଡ଼େ ଯାଇଛି ମୁଁ ନୀଲୁ ନମ୍ବରଟା ଦେବୁ ନହେଲେ ତାର ନମ୍ବରରେ କଲ୍ କରିବୁ ନୀଲୁ ନମ୍ବର ଅଛି ନାଇଁ ସିଏ ବି ନାହିଁ କୁଆଡ଼େ ଯାଇଛି ଗୋଟେ ବିଲକୁ ତଳିକୁ ପଡ଼ିବ ନା କ'ଣ ସମସ୍ତେ ଘରେ ସମସ୍ତେ ଭାଇ ଭାଉଜ ସମସ୍ତେ ମନା କରୁଛନ୍ତି କହୁଛନ୍ତି ଦରକାର ନାହିଁ ତୁ ଆମର ପଳେଇ ଆସ ଏମିତି ମୁଁ କେମିତି ଯିବି ମୁଁ ନାଇଁ ମୁଁ ସେଇ କଥା କହିଲା ବେଳକୁ ତାଙ୍କୁ ଯେ ମୁଁ ଯଦି ଛାଡ଼ି ପଡ଼ିବି ସେ ଝିଅ କହୁଛି ମୁଁ ମରିଯିବି ନହେଲେ ବିଷ ଖାଇଦେବି ନହେଲେ ଦୌଡ଼ି ଦେଇଦେବି ଯେମିତି କ'ଣ ଆଡ଼ୁ ସାଡ଼ୁ କହୁଛି ସିଏ ସେମିତି ଛାଡ଼ୁନି କହୁ ତମେ ଯୁଆଡ଼େ ଯିବ ମୁଁ ତମ ସାଙ୍ଗରେ ଯିବି ମୁଁ ତ ସେଇ କଥା କହିସାରିଲି ମୁଁ କହିଲି ମୁଁ ବୁଝାବୁଝି କରିକି ଆସେ ନେଇଯିବି ନା ନାଇଁ ତମେ ଯଦି ମୋତେ ଛାଡ଼ିକି କହୁଛି ଯଦି ତମେ ଛାଡ଼ିକି ଯିବ ତାହେଲେ ମୁଁ ଏଇଠି ମରିବି ତୁ ଟିକେ ନୀଲୁ ପାଖକୁ ଫୋନ୍ କର ତା ସହିତ କଥା ହ ଟିକେ ଘରେ କ'ଣ କହ ହଉ ବର୍ତ୍ତମାନ ତ କଥା ତ ସରିଗଲା ବର୍ତ୍ତମାନ ଦିଦି ନୀଲୁ ପାଖକୁ ଫୋନ୍ କରି ନୀଲୁ କ'ଣ ତାକୁ କହିଦେବୁ ହେଲା ଏମିତି ଯେ ଏମିତି ରିଆକ୍ସନ୍ ରଡ଼ ଅଲଗା ପାଖରେ ତୁ କଥା ଇଆଡ଼ୁ କ'ଣ ସେ ଜାଣିବ ମୁଁ ଫୋନ୍ କରି କହିଥିବି ତୁ ଯଦି ସେ ତୋ ପାଖକୁ କାଟିଦେବା ହଁ ଏବେ କାଟିଦେବା କ'ଣ ଷ୍ଟପ୍ କୋଉଟା ଆଚ୍ଛା ଦିଦି ପୁଣି ଆଉ ଥରେ କଲ୍ କରିସାରିଲେଣି ହ୍ୟାଲୋ ହଁ ମୁଁ ଦେଉଛି ରହ ମେସେଜ କର ସିମନ ବର୍ତ୍ତମାନ ଆମ ଘରର ଫ୍ୟାମିଲି ଇଏ ଆଉ ପାଖକୁ କଲ୍ ଆମେ କହିଦେଇଥା କହିଲା ସେ ଲଗେଇ ଦେଇଥିବ ଆଉ କହିଲେ ଆରେ ଏମିତି କରିବା ନା ଗୋଟେ କରିବ ମାନେ ଆଉ ଗୋଟେ ପକେଇବା ମାଟା କଲ୍ ଉଠେ ମୋ ମୁଣ୍ଡ ଟିଣ ଉଠେଇଥିଲା କ'ଣ କଟିଗଲା ଫଟା କାଟିଲି ଚାଲୁ ହ୍ୟାଲୋ ହଁ ଲିପି ଦେଇ ନମସ୍କାର ନାଇଁ ବାଲାନ୍ସ ଅଛି କ'ଣ କହୁନୁ ସେ ବର୍ଷା ହଉଛି ଆଉ ମୁଁ ତାଙ୍କ ଘର ଆଡ଼କୁ ଏବେ ଯିବି ବର୍ଷା ହଉଛି କ'ଣ କହୁନୁ କହୁଛି କହିବା କଥା କ'ଣ କହୁନୁ କ'ଣ ଫୋନ୍ ଏତେ ଦିନ ପରେ ଫୋନ୍ କରୁଛୁ କ'ଣ କହୁନୁ ହଁ ସେ କ'ଣ ଗୋଟା କାଲି ଯାଇଥିଲା କ'ଣ ସୁଟିଂ ହେଡ଼ରେ ସିଆଡ଼େ ରାତିରେ କୁଆଡ଼େ ନେଇ ଆସି ସାଙ୍ଗ ଘରେ ଅଛି ବା ସେ ମେନ୍ କଥା ତାଙ୍କ ଘରେ କହିବା କଥା ଯେ ସେ କ'ଣ ସୁଟିଂ ସେଟ୍ରେ ଝିଅ ସେ କ'ଣ ଖରାପ ହେଇଥାଏ ଭଲ ଆଡ଼େ ବି ଆଡ଼େ ବି ଦେଖେ ମାନେ ମୋ ଭାଇଟା ବାହା ହେଇନି ମଝିଆ ଭାଇ ବୁଝିପାରୁଛୁ ଆଣି ସାରିଲେ କ'ଣ ହବ ଆଉ ବାପା ବିଗୁଡ଼ୁଛି ଯେ ସିଏ ଗୋଟା ସାନ ବାପା ମାନେ ଦାଦାର ପୁଅ ବାହା ହେଇନି ତୁ କେମିତି ନେଇ ଆଇଲୁ ଏସା ତେସା ସୋଦାସୋଦି ହଉଛି ଏଇ ସେ ମିଛ କହୁଛି କ'ଣ ସେ ଆଗରୁ ପ୍ରାୟ ଭଲ ପାଉଥିଲା କାଉ ଗୋଟା ସେ କ'ଣ କହୁଥିଲା ଖୋର୍ଦ୍ଧାର ଜଟଣୀ ସେ ସଦାବେଳେ ଆସିଲେ ପଦାରୁ ଆସିଲେ ଗପେ ହଁ
ସେ ତାକୁ ଭଲ ପାଉଥିଲା ପରେ ଇଏ ଘରେ ମିଛରେ କହୁଛି ଯେ ଏଇଠି ମୁଁ ଯାଇ ସୁଟି ସେଣ୍ଟରରୁ ଭଲ ପାଇଯାଇଛି। ସେ ଆଉ କାହାକୁ ଗୋଟେ ଭଲ ପାଉଥିବ ଯଦି, ଆଉ ମୁଁ ତ ଜାଣିନି ଏତେ କ୍ଲିୟର କରି। ବୁଝିପାରୁଛୁ? ଇଏ ମେନ୍ କହିବା କଥା ତାଙ୍କ ଘରେ ତ ରାଜି ହଉନାହାନ୍ତି। ତୁ ଗୋଟା ଛୋଟ ଛୁଆଟା, ତୁ ଗୋଟା ବୟସ ହେଲାଣି, ତୋର ବାହାଘର ବୟସ। କଣ ତୋ ପାଖକୁ ଫୋନ କରିଥିଲା ନା କଣ? ହେ ଜମା ସେ ଭୁଲ କନା। ତୁ ତମ ସାହିରେ ଗୋଟା ତମର ଗୋଟା ଖାନଦାନ ଘର ବା ଇଜ୍ଜତ ଅଛି, ଜମା ସେ ସବୁ ଭୁଲ କରିବୁନି ଜମା। ଆଉ ଗୋଟା ଇଜ୍ଜତ ଯିବ ନା ନାଇଁ? ଲୋକ ଚାରିଆଡୁ ଚାରି ପ୍ରକାର କଥା ହେବେ। ସେଇଟା ଅମଣିଷା ବେଳା ତୁ ଗୋଟା ଘରେ କହିଥାନ୍ତୁ କଣ ହେଇଥାନ୍ତା? ଆଉ ଆଉ କଣ ଖାଇଥିଲୁ କଣ? ନନା କଣ ଘରେ ଅଛନ୍ତି? କଣ ଡ୍ୟୁଟି ଯାଇନାହାନ୍ତି? ସେ ଆଉ ସେ ଅଞ୍ଜନା ଭାଉଜ ସହିତ କଥା ହବୁ? ମୁଁ ଯାଉଛି ସେ ତ ଭାଉଜ କୁଆଡେ ଯେ ଯୋଉ ବଡ ଆଉ ବୋଉ କୁଆଡେ ଯାଇଥିବ ଜାଣିଲୁ? ସେ ବିଲୁ ଫିଲୁ ଯାଇଛନ୍ତି। ଯଦି ବୁଲୁ ଭାଇ ସ୍ତ୍ରୀ ଅଞ୍ଜନା ସହିତ କଥା ହେଇଯାଉନ୍ତି ଟିକେ। ସେଇଟା ହଁ ସିଏ ଗୋଟେ କଣ? ହଁ ମୁଁ ଦେଖୁଛି ତତେ ଫୋନ କରି କହିବି ଆଉ। ହଁ ତୁ କାହାକୁ କହିବୁନୁ, ଆମ ଇଜ୍ଜତ ପଳେଇବ ରେ। ଧନଟା ପରା ହତରେ ସେ ମେନ୍ ତା ସାର୍ଟିଫିକେଟ ଫାର୍ଟିଫିକେଟ ଆଣିଥିବା ଦରକାର ନା ନାଇଁ? ହଉ ତୁ ମୋ ଧନଟା ପରା କାହାକୁ କହିବୁନୁ। ମୁଁ କହିଲି କେହି ଜାଣିନାହାନ୍ତି। ସେ ଶଳା ଡହରା ଆକୁ ତାକୁ ଫୋନ କରି କହିଦେଇଛି ପ୍ରାୟ। ହଁ ହଉ ଆଉ ଯୋଉ ପବିରାଇକି କହିବୁନୁ, ପବିରାଇ ରାଗି ଲୋକ କହିବୁନୁ ମତେ। ନାଇଁ ପବିରାଇକି କହିବୁନୁ। ହଉ ରଖୁଛି, ରହ ମୁଁ ତାକୁ ଫୋନ କରି କହିବି ଆଉ। ଫସିଗଲା ମଣି। ଚାଲ ଦେଖାଯାଉ, ଆଉ ଥରେ ପୁଣି କଲ୍ କରିଦେବା ଦିଦିକୁ, କ'ଣ ରିଆକ୍ସନ୍ ଆସିଛି ପୁଣି। କହିବୁନି ଯେ ଆମେ ୟୁଟ୍ୟୁବ୍ ପାଇଁ ଭିଡ଼ିଓ କରୁଛୁ, ମୁଁ ମିଛରେ ଖେଳୁଥିଲି ଭିଡ଼ିଓ କହିବା କ'ଣ? କଲ୍ଟା କ'ଣ ଲାଗୁନାହିଁ? ଇଜ୍ଜତଟା କଚଡ଼ା ତ। ହ୍ୟାଲୋ ହଁ ମନା କରୁଛନ୍ତି। ହଁ ମୁଁ ତାକୁ ପାଟି କଲି, ତୁ ଯା ପଳେଇ ଯାଉ କହିଛନ୍ତି, ସିଏ ରାଗିଗଲାଣି। ଯାଉ ତାର ଆଚ୍ଛା ତୁ କ'ଣ ଭାବୁଛୁ କହିଲୁ ଟିକେ? ମାନେ ତତେ ଲାଗୁଛି ଯେ ଏଇଆ କିଛି ହେଇଥିବ ବୋଲି, ନାଇଁ? ଆଚ୍ଛା
ମୁଁ ତ ଛାଡ଼ି ସାରିଲିଣି ସେ ତାର ପଳେଇଲାଣି ସେତେ ରାଗିକି ପଳେଇଲାଣି। ସତରେ ମୁଁ ତ ଛାଡ଼ିଦେଲି ସେ ତ ପଳେଇଲାଣି ମୁଁ ମୋର ଯାଉଛି ଘରକୁ। ନାଇଁ ସତରେ କ'ଣ କହୁଥିଲେ ଘରେ ତ ରାଜି ହଉନାହାନ୍ତି ନା, ଘରେ କହୁଛନ୍ତି କି ନାଇଁ ଆସିବା ଦରକାର ନାହିଁ। ସେ ତା ବାଟରେ ପଳେଇବ ମୁଁ ମୋ ବାଟରେ ପଳେଇବି ଆଉ କ'ଣ। କାହାକୁ କହିଛୁ? କିଏ କହିଲା? ଏବେ ଏତେ ବାଟ ପଳେଇଗଲୁ? ଆଚ୍ଛା ତୋର ଟିକେ ବୋଲି ବିଶ୍ୱାସ ନାହିଁ ତୋ ଭାଇ ପ୍ରତି ବୋଧେ, ମାନେ ମୁଁ ଏମିତି କିଛି କରିବି କି ନ କରିବି ବୋଲି। ଏତେ ବାଟ ପଳେଇଗଲେ କି ସାଙ୍ଗେ ସାଙ୍ଗେ? ଯାହା ହଉ ମତେ କିନ୍ତୁ ବହୁତ ଖୁସି ଲାଗୁଛି କି ଏତେ ଭଲ ପାଇବା ଅଛି କିନ୍ତୁ। ହ୍ୟାଲୋ, ତତେ ଲାଗୁଛି କି ମୁଁ ସେମିତି କିଛି କରିଥିବି ବୋଲି? ହ୍ୟାଲୋ, ହେ ମା ସେମିତି କିଛି ନାହିଁ, ବାସ୍ ଗୋଟେ ନାଇଁ ନାଇଁ ମନା କର ଲଗାନି। ଶୁଣୁ ହେଲେ ମୋ ଆଲୋ ଘରେ ବସିଥିଲି ବର୍ଷା ହଉଛି କିଛି କ'ଣ କରିବି ଭାବିଲି ଗୋଟେ ୟୁଟ୍ୟୁବ ଭିଡ଼ିଓ କରିଦେବି ତୋ ସହିତ ପ୍ରାଙ୍କ ଭିଡ଼ିଓ ଆଉ। ତୁ ଏତେ ଶୀଘ୍ର ସାଙ୍ଗେ ସାଙ୍ଗେ ଚାରିଆଡ଼େ ମାଡ଼ିଯିବ ମୁଁ ଜାଣିଥିଲି। ମୁଁ ଆକ୍ଚୁଆଲି ବସିଥିଲି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଏବେ ଖୋଲିଛି, ଭାବିଲି ଗୋଟେ ତୋ ସହିତ ଆଗେ ଫାଷ୍ଟ ପ୍ରାଙ୍କଟା ହେଇଯାଉ। ମୁଁ ଭାଉଜକୁ ଫାଷ୍ଟ ମନା କରିଥିଲି, ମୁଁ କହିଲି ଭାଇଙ୍କୁ କହିବନି ତମେ ଶୁଣିଥାଉ ଖାଲି। ସେ ଦେଖିଲାକୁ କହିଦେଇଛନ୍ତି। ନୀଲୁ ମୋ ପାଖରେ ବଇଛି, ନୀଲୁ ମୁଁ ଘରେ ଅଛି କୁଆଡ଼େ ଯାଇନି କି କାହାକୁ ଆଣିନି। ଗୋଟେ ପ୍ରାଙ୍କ ଭିଡ଼ିଓ କରିଦେଇଥିଲି ତୋ ସହିତ, ମୁଁ କହିଲି ଦେଖିବା ଗୋଟେ ବର୍ଷା ହଉ ତ କୁଆଡ଼େ ଯିବା ଇଚ୍ଛା ନାହିଁ, ସେଇ ରାଗିଗଲା କାଟି ଦେଇଛି। ବର୍ତ୍ତମାନ ଦିଦି ଆମର ରାଗିକି କାଟିଦେଲା, ସେ ତ ଆମର କିଛି କରିବନି। ମୁଁ ଟିକେ କଲ୍ କରି ଆମେ ଦେଖିବା ବର୍ତ୍ତମାନ ଆମ ଭିଡ଼ିଓଟା କେମିତି ହେଇଛି।